જય જગન્નાથ. સમસ્તંકુ નમસ્કાર. 25 વર્ષો તળે બીજુ બાબુક અધ્યક્ષરે આરંભ હોઈથિબા બીજુ જનતા દલ આજે એક સામાજિક આંદોલનરે પરિવર્તન હોઈછି. 4.5 કોટી ઓડ઼ିଶାବାସୀଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇଯାଇଛି. ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଦିନକୁ ଦିନ ବଢ଼ି ଚାଲିଛି. ବିଜୁ ଜନତା ଦଳ ହେଉଛି ଦେଶର ଏକମାତ୍ର ଦଳ ଯାହାର ପପୁଲାରିଟି ପ୍ରତିବର୍ଷ ବଢ଼ି ଚାଲିଛି. ଏଥିପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ତ୍ୟାଗ ଓ ପରିଶ୍ରମ ଅନିଷ୍ଠକୁ ମୁଁ ସମ୍ମାନ ଜଣାଉଛି. ଆପଣମାନେ ହେଉଛନ୍ତି ଆମ ଦଳର ମେରୁଦଣ୍ଡ. 2000ର ଓଡ଼ିଶା ଏବଂ ଆଜିର ଓଡ଼ିଶା ବହୁତ ବଡ଼ ପରିବର୍ତ୍ତନ. ଗରିବୀ କମ୍ କରିବାରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା. ଓଡ଼ିଶାର ଗରିବୀ 63%ରୁ 29%କୁ କମିଛି. 80 ଲକ୍ଷ ଲୋକ ପଭର୍ଟି ଲାଇନ ଉପରକୁ ଆସିଛନ୍ତି. ଆଗାମୀ 5 ବର୍ଷ ମଧ୍ୟରେ ଆପଣମାନଙ୍କ ସହଯୋଗରେ ଗରିବୀକୁ 10%କୁ କମ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିବ. ଏଥିପାଇଁ ଯାହା ଦରକାର ଆମ ସରକାର ସେସବୁ ପଦକ୍ଷେପ ନେବ. ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଇଣ୍ଟରନ୍ୟାସନାଲ ରେକଗ୍ନେସନ ପାଇଛି. ୟୁନାଇଟେଡ୍ ନେସନ୍ସ ଠାରୁ ଆରମ୍ଭ କରି ନୀତି ଆୟୋଗ ପର୍ଯ୍ୟନ୍ତ ସମସ୍ତଙ୍କ ଆପ୍ରିସିଏସନ୍ ପାଇଛି. ବିପତ୍ତି ସମୟରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ସମସ୍ତଙ୍କୁ ବାଟ ଦେଖାଇଛି. ଦିନ ଥିଲା ଆମେ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲୁ, କିନ୍ତୁ ଆଜି ସେ ପରିସ୍ଥିତି ନାହିଁ. ଦେଶକୁ ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଜି 3 ନମ୍ବରରେ ଅଛି. ଏହାର ସବୁ ଶ୍ରେୟ ଆମର ଚାଷୀ ଭାଇମାନଙ୍କର. It also reflects our commitment to expand irrigation facilities in the state. Women empowerment re Odisha aji agore ma manku pai panchayat body mankare 50% reservation re madhya Odisha agore parliament re mahila manku pai 33% reservation pai ବିଜୁ ଜନତା ଦଳ ବାଟ ଦେଖାଇଛି. ଏହି ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ମା ମାନଙ୍କ ହକ ପାଇଁ ଆମର ଆନ୍ଦୋଳନ ଜାରି ରହିବ. ମିଶନ ଶକ୍ତି ଆଜି ଓଡ଼ିଶାର ପ୍ରତି ଘର ମା ମାନଙ୍କୁ ସଶକ୍ତ କରିଛି. 70 ଲକ୍ଷ ମା ମାନଙ୍କୁ ଏହି ବିରାଟ ଆନ୍ଦୋଳନ ବିକାଶ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି. SC ST ଓ OBC ବାଇ ଭଉଣୀମାନଙ୍କ ବିକାଶ ଆମର ପ୍ରାୟୋରିଟି. ଶିକ୍ଷା ତଥା ବିଭିନ୍ନ ବିକାଶ ଜରିଆରେ ସେମାନଙ୍କୁ ଜୀବନଧାରଣ ମାନରେ ଉନ୍ନତି ପାଇଁ ଅନେକ କାମ ଚାଲିଛି. କରୋନା ସମୟରେ ସବୁଠାରୁ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି. 4 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ଆସିଛି. ଏହା ସାରା ଦେଶରେ ସବୁଠାରୁ ଅଧିକ. ଆମର ଯୁବପିଢ଼ି ପାଇଁ ଏହା ରୋଜଗାରର ନୂଆ ସୁଯୋଗ ଆଣିଛି. କରୋନା ସମୟରେ ମାଗଣାରେ ଟ୍ରିଟମେଣ୍ଟ ଦେଇଛି ଆମର ସରକାର. ଲୋକଙ୍କ ଜୀବନ ରକ୍ଷାରେ ସହାୟକ ହୋଇଛି ଆମର ସରକାର. 17 ରାଜ୍ୟକୁ ଅକ୍ସିଜେନ୍ ଯୋଗାଇଛି ଆମର ସରକାର. ଲୋକଙ୍କ ଭିତରେ ଭରସା ସୃଷ୍ଟି କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଶରେ ଏକ
Biplab and Ichi. 5T school transformation, Aji Amo Pilamanko, Bitore Nua Asha, Shusti Korichi. Boro Boro Sapno, Deki Bapai, Prerona Shusti Korichi. Se Sikya Heu, Ba Sports, Ba Swasto, Ba Krusi, Sabuketre, Urisa Eko Nua. परिचय नहीं आगो को बड़ी जी बीजू जनता दल रो बस हेउचंती उड़ीसा बासी हमरो दिल्ली रे के बस नहीं जहाँ करूँ चु उड़ीसा बासी को पाए उड़ीसा बासी को इच्छा रे उड़ीसा रो हक पाए हम और कामो पाए हमें केवलो उड़ीसा बासी को पाखोरे ही उत्तर दाई साढ़े चार कोटि उड़ीसा बासी को आशीर्वाद रे विजु जनता दल आज एक सामाजिक आंदोलन रे परिणत होई कहले अत्युक्ति हेब ना ए सफलता पक्षर अच्छा समृद्ध और सशक्त उड़ीसा रो स्वप्न देखि प्रत्येक उड़ीसावासी सेमानको साथीले धरि विजु जनता दल सह सह वर्ष धरि उडिसा बासीको सेवा गरि चालिबो समस्तको नव वर्षर हार्दिक अभिनन्दन धन्यवाद वन्दे उत्कल जननी।